कहापाई सरकारी योजना गुहाल रे दृष्टिहीन मापु गायक सह बितुची जीवन ओलिए खाइले ओलिए उपास घर नाही रोजगार नाही कि आहापदे कहिबाकु केहि नाही पाखरे कोनोसी सुविधा नथिले भी मनरे टिके भी दुख नाही आखी को दिस नथिबा बेले सेमाने परस्पर रा आशा बाड़ी दृष्टिहीन एही मा पोंक मध्यरे अनाबिल स्नेह दुहे दुहिंक सहारा सांग होइ खाइबा हेउ कि अन्य कोनोसी काम हेउ उभय निज निज कामरे हाथ बांटि थांती पुरी जिला गोपाल ब्लॉक तरणागार गदाधर पले ओ मा भवि पले बापांकु हराइबा परे मात्र 16 वर्ष बयसरे दुई आखि हराइथिले गदाधर परे परे मा भवि मध्य दृष्टि शक्ति हराइले एबे असहाय अवस्था रे गुहाळ घरे पॉलिथिन खंडे पकाई पड़ी रहिछते पुअर त जर पुअर चला बुला से करे जर खाइ आउछि ना तार से जिबा आछिया झाड़ा पानी सब जाई रे ଖାଇବା ପିଇବା ସେଥିରେ ସରକାର ନେଇଥିଲେ ଚାଉଳ ପତ୍ର କି 16 ବର୍ଷ ହେଇଯାଇଥିଲା ଆଉ ବସନ୍ତ ହେଇଥିଲା ଆଉ ଏବେ ଖାଇବା ପିଇବା ମାନେ ନାହିଁ ଅବହେଳା ପୁରା ହେଉଛି ମାନେ କୋଭିଡ଼ରେ ପଡୁଛି ହଁ ମୁଁ ପାରାଲିସିସରେ ପଡ଼ିଥିଲି ସେମାନେ ଦେହମତି ମାନେ ପାରାଲିସିସ୍ ହେଇଯାଇଥିଲା ମେଡ଼ିସିନ୍ କିଣିକି ଖାଇବାକୁ କିଏ 500 କି 500 କିଏ 200 300 ଏମିତି ରହନ୍ତି ଆଉ ସାହାଯ୍ୟ କରନ୍ତି ବଡ଼ ପୁଅ ଭବିଙ୍କୁ ପଚାରୁନଥିବା ବେଳେ ଅନ୍ଧ ପୁଅ ପାଖେ ଆଶ୍ରୟ ନେଇଛନ୍ତି ସେ ସରକାରୀ ସହାୟତା କହିଲେ କେବଳ ଭତ୍ତା ବାବଦକୁ 500 ଟଙ୍କା ଆଉ ଚାଉଳ ମିଳୁଛି ହେଲେ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗୁହାରି କରିଛନ୍ତି ମା ପୁଅ ତେବେ ଦେହ ଖରାପ ହେଲେ ସ୍ୱେଚ୍ଛାସେବୀ ସଂଗଠନ ମା ପୁଅଙ୍କୁ କେବେ କେବେ ସାହାଯ୍ୟ କରିଥାନ୍ତି ସେ ଯାହା ଠୁଳ ଠାକରେ କରିକିରି କେଉଁଠି ଚାଉଳ ପକାଇଲେ ଖାଇବ କେଉଁଠି ଚାଉଳ ପକାଇଲେ ଖାଇବନି ବେଳେ ଖାଇଲେ ବେଳେ ଉପାସ ତାପରେ ବୁଢ଼ୀ ସେ ସେମିତି ଅବସ୍ଥାରେ ପଡ଼ିଛି ସେ ସେମିତି ଏଠିକି ଆସିବ ସେଠିକି ଆସିବ ଇଏ ବୁଢ଼ୀ ହେଲା 2 ବର୍ଷ 3 ବର୍ଷ ପରେ ଆଉ ସିଏ ହେଲେ 10-12 ବର୍ଷ ହେଇଥିଲା ମା ହେଇଥିଲା ଆଜି ଫୁଟିଗଲା ତାଙ୍କ ଘରେ ତାଙ୍କ ଭାଇ ଅଛନ୍ତି ସେ ତ ଭାଇ ଫାଷ୍ଟରୁ ଅଲଗା ଏବେ କେହି ନାହାନ୍ତି ଦେଖିବା ପାଇଁ ବହୁତ ହଇରାଣ ହେଉଛନ୍ତି ଜ୍ୱର ରୋଗ ହେଲେ କିଏ ଗାଁ ପିଲାଙ୍କୁ କହିଲେ କିଏ ନେଇକି ଯିବ ନହେଲେ ନାହିଁ 4 ଦିନ 5 ଦିନ ପରେ ସେମିତି ପଡ଼ିଥିବେ ଏବେ ବି 15 ଦିନ ହେଲାଣି ଜ୍ୱର ହେଲାଣି ଏବେ ବି ସେମିତି ପଡ଼ିଛନ୍ତି 4-5 ଥର ନେଇକି ଗଲାଣୁ ଆମେ ମେଡ଼ିକାଲ ଭଲ ହେଉନି ଏ ଏମିତି ଗାଁ ଲୋକ କିଏ ଯେମିତି କେମିତି ସହଯୋଗ କରୁଛନ୍ତି ସେମିତି ଚଳୁଛନ୍ତି ଆଉ ଯେଉଁଭଳି ଦୟନୀୟ ଅବସ୍ଥାରେ ମା ପୁଅ ଦିନ କାଟୁଛନ୍ତି ତାହା କାହାକୁ ବି ବିଚଳିତ କରିବ ଜୀବନ ବୋଝ ପରି ମନେ ହେଉଥିଲେ ମଧ୍ୟ ଅନ୍ୟ ଉପାୟ ନଥିବାରୁ ମା ପୁଅ ନିଜ ନିଜ ସ୍ନେହ ପ୍ରେମକୁ ପାଥେୟ କରି ପଡ଼ି ରହିଛନ୍ତି ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍